ଭାଇ ରଞ୍ଜନ ଭାଇ କହୁଛନ୍ତି ଜିଜୁ ମୋତେ ଡାକୁନ ତ ମୁଁ ସମସ୍ତଙ୍କୁ ଡାକୁଛି ଆମର ଏଲବିରେ ଯେଉଁମାନେ ଜଏନ୍ କରୁଛନ୍ତି ବା ଆମର ଫ୍ରେଣ୍ଡରେ ମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ବି ଅଛନ୍ତି ଏଠି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ହାଉସ୍ ବୋଟିଂ ଅଛି ଆମର ଏଲପିରେ ଆପଣ ଦେଖିପାରିବେ ୟୁଟ୍ୟୁବରେ ସର୍ଚ୍ଚ ମାରିକି ହାଉସ୍ ବୋଟିଂ ମାନେ ଗୋଟେ ଦିନ ସେ ପାଣି ଭିତରେ ରହିବେ ଜାହାଜ ଭିତରେ ସେ ଆପଣଙ୍କୁ ଖାଇବା ପିଇବା ରହିବା ସେ ଭିତରେ ସବୁ ସୁବିଧା ଅଛି ମାନେ ବହୁତ କମ୍ ଇଏରେ 1000ରୁ ଷ୍ଟାର୍ଟ ଅଛି ମାନେ ପର୍ ହେଡ଼୍ ଏମିତି ରୁହେ 24 ଆୱାର୍ ସେ ଭିତରେ ରହିବେ ଏମିତି ବହୁତ ଅଛି ହୋଟେଲ ଭଳିଆ ବେଡ଼୍ ଗୁଡ଼ା ସବୁ ଅଛି ଟିଭି ସବୁ ଲାଗିଥିବ ଭିତରେ ଆପଣ ଏନ୍ଜୟ କରିପାରିବେ ପାଣି ଭିତରେ ଗୋଟେ ଦିନ 24 ଘଣ୍ଟା ସେମିତି ଅଛି ବହୁତ ଭଲ ଭଲ ସୁବିଧା ଅଛି ବୁଲିବା ପାଇଁ ଯିବା ଆପଣମାନେ ଆସନ୍ତୁ ମୋର ଓଡ଼ିଶା ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ ଇନଭାଇଟ୍ କରୁଛି ତାପରେ ଇଆଡ଼େ ଦେଉଛି ମୁଁ ଟିକେ ଫୋନ୍ରେ ବେଶୀ କମ୍ଫର୍ଟେବୁଲ୍ ହୁଏନି ତ ଇଆଡ଼େ ଦେଉଛି ଠିକ୍ ଅଛି ତ ତମକୁ ବି ଡାକିଲେ ଭାଇ ତମେ ବି ଆସିପାରିବ କେରଲା ତେବେ ତମେ ତ କହିଲ ତମର ଛୁଟି ନାହିଁ ବୋଲି ତ ଦେଖିବ ଟ୍ରାଏ କରିବ ଆମେ ଥିବାର ଭିତରେ କାଇଁ ଆମେ ତ ତାମାନେ ଓଡ଼ିଶା କେତେବେଳେ ଯାଉଛୁ କେତେବେଳେ ଏଠି ରହୁଛୁ ଆମର ବି କିଛି ଗ୍ୟାରେଣ୍ଟି ନାହିଁ ଆଉ ଓଡ଼ିଶା କେବେ ଯାଉଛ ଏଇ ବର୍ଷର ସରିଯାଇଛି ଭଉଣୀ ବନିତା ଭଉଣୀ ଏ ବର୍ଷ ଟୁର୍ ଆମର ସରିଯାଇଛି ଆମେ ଯଦି କିଛି ହେନ୍ତା ଏମର୍ଜେନ୍ସି ପଡ଼େ ହେଲେ ଯାଇକି ପଡ଼ିବ ନହେଲେ ହେନ୍ତା ବୁଲାବୁଲି ପାଇଁ ଏ ବର୍ଷ ସରିଯାଇଛି ଆମେ 6 ମାସ ରହିଲା ପରେ ଗଲା ମାସରେ ରିଟର୍ନ ଆସିଛୁ ମାସେ 1.5 ମାସ ହେବ ତ ଏବେ ଆଉ ଛୁଟି ବି ନାହିଁ ଏବେ ଛୁଟି ଅଛି 2 ମାସ ଛୁଟି ଅଛି କିନ୍ତୁ ଯେହେତୁ 6 ମାସ ଆମେ ରହିକି ଆସିଛୁ ଫେର ଏଛେ ରିଟର୍ନ ଯିବାଟା ପସିବଲ୍ ନାହିଁ ପୁଣି ଦେଖିବା କିଛି ଦରକାର ପଡ଼ିଲେ ଯିବୁ ନହେଲେ ନାହିଁ ଆର ବର୍ଷକୁ ଯାଇକିରି ତମେ କେବେ ଯିବ ବନିତା ଭଉଣୀ ତମେ ଓଡ଼ିଶା କେବେ ଯିବ ଜିଜୁଙ୍କର ସରିଲା ସେମାନେ ଖାଲି ଫଣ୍ଡାଉ କେନ୍ତା ଦେବୀ ଦେବୀ ହଉଥିଲେ ଦେଇ ଦେଇକି ପଳେଇଛନ୍ତି ଆଉ ଏଲବିରେ କିଏ ଜଏନ୍ କରିଛନ୍ତି ପ୍ଲିଜ୍ କମେଣ୍ଟ କରନ୍ତୁ ତୋ ଭଉଣୀ ସେନେ ଆଇସ୍କ୍ରିମ୍ ଲାଇଫ୍ଟା ମୋର ଦେଖିଦେଇଛନ୍ତି ବନିତା ଭଉଣୀ ଆଉ କେମିତି ବୋଟିଂ ପ୍ଲାନିଂ ନେକ୍ସଟ ହଁ ଭଉଣୀ ଆପଣଙ୍କର ସେଇଠି ତ ଦେବା ପାଇଁ ସୁବିଧା ହୁଏ ବୋଧେ ଆମର ଏଇଠି ଆକ୍ଚୁଆଲି ଆମର କେରଳରେ କେମିତି ସୁବିଧା ଅଛି ଆମେ ବାହାର ଷ୍ଟେଟ୍ର ଲୋକମାନଙ୍କ ପାଇଁ ଆମେ ଜାଣିନୁ ତ ଆମେ ଆମର ଫାର୍ଷ୍ଟ ଚଏସ୍ ଆମେ ଆମର ଫ୍ୟାମିଲିରେ ଆମ ଫ୍ୟାମିଲି ତାଙ୍କ ଫ୍ୟାମିଲିରେ ଆମେ ବିଜେପିକୁ ବେଶୀ ତାମାନେ ଚଏସ୍ କରୁ ଆମର ଘରେ ଆଉ ମାନେ ଓଡ଼ିଶାରେ ତ ଆମେ ନବୀନ ପଟ୍ଟନାୟକକୁ ଚଏସ୍ କରୁଥିଲୁ ଆଗରୁ ବାକି ଏବେ ମାନେ ମୁଖ୍ୟମନ୍ତ୍ରୀ ପାଇଁ ଆଉ ପ୍ରାଇମ୍ ମିନିଷ୍ଟର ପାଇଁ ଆମେ ବିଜେପିକୁ ଚଏସ୍ କରୁ ପ୍ରଥମରୁ ମୋର ପ୍ରାୟ 2000 ମାନେ ଆମର ମୋଦି ଆସି ନଥିଲେ ତା ଆଗରୁ ତାମାନେ ଆମେ କ୍ୟାମ୍ପେନିଂ କରିଛୁ ବହୁତ ଆମର ଟାଉନ୍ରେ ବୁଲି ବୁଲି ଘର ଘର ତାମାନେ ବିଜେପିର ପ୍ରଚାର କରିଥିଲୁ ଆମ ଫ୍ୟାମିଲି ଫୁଲ୍ ବିଜେପି ସପୋର୍ଟ ତ ଆପଣ କାହାକୁ ଦେବେ ଆପଣ କେମିତି ସେଇଠି ଭୋଟିଂ କେମିତି ପ୍ରୋସେସିଂ ହୁଏ ନା ହୁଏନି ଆମର ମିଲିଟ୍ରିମାନଙ୍କର ବାଲାଙ୍କର ତାମାନେ ସେଇଟା କୁହନ୍ତୁ ଆପଣ କ୍ୟାମ୍ପରେ ଦିଅନ୍ତି ସେଇଠି ହୁଏ ନା କ'ଣ ହୁଏ କେମିତି ଆମକୁ କୁହନ୍ତୁ ଆଉ ଆପଣ କାହାକୁ ଦେବେ କୁହନ୍ତୁ ଆମ ତ ବିଜେପି ଆଗ ଖୋଲାଖୋଲି କହିଦେଉଛୁ ମୁଁ ଓଡ଼ିଶାରେ ତ କାଣା ଲେଖିଲେ ଭାଇ ରଞ୍ଜନ ଭାଇ ଆଉ ଥରେ ଲେଖନ୍ତୁ ଭାଇ କାଣା ଲେଖିଲେ ରଞ୍ଜନ ଭାଇ ରଞ୍ଜନ ଭାଇ ଯଦି ଏଲବିରେ ଜଏନ୍ କରୁଛନ୍ତି ହେଲେ କୁହନ୍ତୁ କାଣା ଲେଖିଲେ ମୋ ଓଡ଼ିଶାରେ ତ କାଣା ଆଜି ଟାଇମ୍ ରହିବ